ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାମନଗର ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ ବ୍ଲକ ଘେରାଉ କରାଯାଇଛି। ଏହି ବ୍ଲକ ଘେରାଉରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଧାମନଗର ବିଧାୟକ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ସ୍ଥିତପ୍ରଜ୍ଞ ଓ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ସାଧାରଣ ଲୋକମାନେ ଏହାଦ୍ୱାରା କେତେ ପ୍ରଭାବିତ ହେଉଛନ୍ତି ତାହା ନିଜ ନିଜର ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଯଦି ରାଜ୍ୟ ସରକାର ଏହାକୁ କର୍ଣ୍ଣପାତ ନ କରନ୍ତି ତେବେ ଏ ବିରୋଧରେ ଆହୁରି ତୀବ୍ର ହେବ ବୋଲି ପ୍ରକାଶ କରାଯାଇଛି। ଏ ସରକାର ତ ଦୁର୍ନୀତି ଭ୍ରଷ୍ଟାଚାରୀ। ଆମେମାନେ ଯେତିକି ଆମେ ସରପଞ୍ଚ ଆମକୁ ଯେତିକି ଅଧିକାର ମିଳିଛୁ, ଆମକୁ କୁକୁର ଛୁଆର ହାଲତ କରୁଛନ୍ତି ବ୍ଲକରେ। କୁକୁର ଛୁଆ, କୁକୁର ତ ନୁହେଁ, ତାଙ୍କ ଛୁଆ। ଆମେ ବ୍ଲକକୁ ବାରମ୍ବାର ଦୌଡ଼ିକି ଆସୁଛୁ। ସାମାନ୍ୟ ରାସନ କାର୍ଡ଼, ଗୋଟେ ବୁଢ଼ୀ ମା' ମୋ କତିକି ଆସିଥିଲେ ପରଦିନ, ସିଏ 2 ମାସ ହେଲା ଯାଇକି କିମ୍ସରେ ତାଙ୍କର ସେବା, ତାଙ୍କର ଦେହ ପୁରା ଅସୁସ୍ଥ ଥିଲା। କିନ୍ତୁ ବ୍ଲକକୁ ଆମେ ଫୋନ୍ କଲାବେଳକୁ ବ୍ଲକର ଭତ୍ତା ସେକ୍ଟର କ'ଣ, ରାସନ ସେକ୍ଟର କ'ଣ, ସମସ୍ତେ କହୁଛନ୍ତି ଆମେ କ'ଣ କରିବୁ, ସେଇଟା ବ୍ଲକ ହେଇକି ରହିଛି, ତାର ଭତ୍ତା କଟିଯାଇଛି। ଗୋଟେ ବୁଢ଼ୀ ମା', 95 ବର୍ଷର ବୁଢ଼ୀ ମା', ରାସନ ତାର କଟିଯାଇଛି। ସେ ଯେଉଁ କାନ୍ଦିକି ମୋ ଘରକୁ ଆସିଥିଲେ, ସବୁ ପକ୍ଷରେ ଭତ୍ତା ସେକ୍ଟର ହଉ, ରାସନ ସେକ୍ଟର ହଉ, ଘର ସେକ୍ଟର ହଉ, କୌଣସି ବ୍ଲକରେ ଏମିତି ମାନେ ଆମେ ବାରମ୍ବାର ଦୌଡ଼ିକି ଆସୁଛୁ, କ'ଣ କହିବୁ, କିଛି କହିବାର ମାନେ କିଛି ମାନେ ପାର୍ଟିରୁ ଆମର ବାହାରୁନି, ମାନେ ଏମିତି ହାଲତ କରୁଛନ୍ତି କ'ଣ ପାଇଁକି। ଓଡ଼ିଶା ସରକାର କ'ଣ ପାଇଁ କେମିତି କରୁଛନ୍ତି ଆମକୁ, ରାଜ୍ୟ ସରକାର ଆମ ପାଇଁ କ'ଣ କରିଛନ୍ତି, ଆମକୁ ନିର୍ବାଚନ ଜିତେଇକି ଆଣିଛନ୍ତି କିନ୍ତୁ ଆମର କିଛି ଅଧିକାର ନାହିଁ, ଅଧିକାର ଆମକୁ ଛଡ଼େଇକି ନେଇଯାଉଛନ୍ତି। ଖାଲି ମାନେ ଆମେ ଗୋଟେ ଖାଲି ମାନେ ପଞ୍ଚାୟତ ଉପରେ ବସି ଖାଲି ସିଗ୍ନେଚର୍, ଆଧାର କରେକ୍ସନ୍, ଆଧାର କରେକ୍ସନ୍ ବି ସେମାନେ କରି ନେଉଛନ୍ତି, କିଛି ଏଥିରେ ବି ନାହିଁ। ଆମେ ଦେଖୁଛୁ ପ୍ରାୟ ଲୋକ BJD ଲୋକ ଆମ କତିକି ଆସୁଛନ୍ତି, କିନ୍ତୁ ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖୁଛୁ। କିନ୍ତୁ ମୁଁ ବହୁତ ଦେଖୁଛି ଆମେ ନିର୍ବାଚନ ଜିତିକି ଆସୁଛୁ ମାନେ ଆମ ପକ୍ଷରେ ସମସ୍ତେ ସମାନ, ତ BJD ହେଉ ତ BJP ହେଉ, ଆମର ସମସ୍ତେ ମା' ଭଉଣୀ, ଆମେ ସମସ୍ତଙ୍କ କାମ କରିବୁ। କିନ୍ତୁ ମୁଁ ଦେଖୁଛି ବହୁତ ଲୋକ କେମିତି ସେ ସରପଞ୍ଚ ବି ନା ଆମର ହଜାର ହଜାର କାର୍ଯ୍ୟକର୍ତ୍ତା, କର୍ମୀ, ଜନସାଧାରଣ, ସାଧାରଣ ଜନସାଧାରଣ ପାଖାପାଖି ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଏକୁ ଆଜି ଇଏ ଆକ୍ରୋଶ, ଜନ ଆକ୍ରୋଶ, ଲୋକଙ୍କର ଯେଉଁ ଜନ ଆକ୍ରୋଶ ଆଜି ପ୍ରତିଫଳନ ହେଇଛି ଏବଂ ସରକାର BJD ସରକାର ଇଏ ଯେଉଁ ସାଧାରଣ ଗରିବ ଲୋକ ଟଙ୍କାକୁ ଆତ୍ମସାତ କରୁଛି, ଯେଉଁଠି ଆମ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନ 18,83,000 କୋଟି ଦେଲେ ତାକୁ 1 ବର୍ଷକୁ 1,00,000 କୋଟି ଟଙ୍କା ଦୁର୍ନୀତି ଅଧିକ ହେଇଛି, ଏହାର ତଦନ୍ତ ହେବା ଦରକାର। ଏବଂ ଏ ଦୁର୍ନୀତି ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ସବୁ ସ୍ତରରେ ଦୁର୍ନୀତି, ସବୁ ସ୍ତରରେ ଦୁର୍ନୀତି ଯେଭଳି ଭାବରେ ପ୍ରଭାବିତ କରିଛି, ସାଧାରଣ ଲୋକ ସମସ୍ତେ ଅତିଷ୍ଠ ହୋଇଛନ୍ତି ଏବଂ ଏଥିପାଇଁ ଏକ ଏଇ ଯେଉଁ ପ୍ରତିବାଦ ଆନ୍ଦୋଳନ ଏବଂ ପିଇବା ପାଣି ଆଜି ପର୍ଯ୍ୟନ୍ତ ମିଳିପାରିଲାନି, କେନ୍ଦ୍ର ସରକାର ଟଙ୍କା ଦେଲା ପରେ 15,000 କୋଟି ଆଜି ପର୍ଯ୍ୟନ୍ତ ଟ୍ୟାପ୍ ୱାଟର ସପ୍ଲାଏ ହୋଇପାରିଲାନି, ଜଳସେଚନ ବ୍ୟବସ୍ଥା ହୋଇପାରିଲାନି, ପୁଣି ମରୁଡ଼ି ଆସୁ ମରୁଡ଼ିରେ ଆକ୍ରାନ୍ତ ହୋଇଛନ୍ତି ଚାଷୀ, କୃଷିଭିତ୍ତିକ ଶିଳ୍ପ ହେଲାନି ଏବଂ ଆଜି ବି 1.5 କୋଟି ଯୁବକ ଓଡ଼ିଶା ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ଏଠି ଟଙ୍କା ଆତ୍ମସାତ ଚାଲିଛି। 1,00,000 କୋଟି କରି 9,00,000-10,00,000 କୋଟି ପାଖାପାଖି ଦୁର୍ନୀତି ହେଇଛି ଓଡ଼ିଶାରେ, ନା କୌଣସି ପର୍ଯ୍ୟଟନଶୀଳ ବିକାଶ ହୋଇପାରୁଛି, ଓଡ଼ିଶାର ପରିବର୍ତ୍ତନ ହୋଇଥାନ୍ତା, ଯେ ଆଜି ପୁରା ଚେହେରା ବଦଳିଥାନ୍ତା। ଆଜି ଯେଭଳି ଭାବରେ ନିମ୍ନ ସ୍ତରରେ ଗୋଟେ ଭତ୍ତା ପାଇଁ ଦୁର୍ନୀତି, ରେସନ କାର୍ଡ଼ ପାଇଁ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଦୁର୍ନୀତି, ପାଇଖାନା ପାଇଁ ଦୁର୍ନୀତି, କେଉଁଠି ଅଙ୍ଗନବାଡ଼ିର ଖାଦ୍ୟ ନିମ୍ନମାନର ଦେବାର ଦୁର୍ନୀତି, ଆଜି ମିଡ୍ ଡେ ମିଲ୍ ଦେବାର ଦୁର୍ନୀତି, ଆଜି ଲାଇଟ୍ ଲଗାଇବାର ଯେଉଁ ଜନତା ପାର୍ଟି ଆଜି ଓଡ଼ିଶାର 314 ବ୍ଲକକୁ ଘେରାଉ କରୁଛି। ଯେଉଁଭଳି ଭାବରେ ବ୍ଲକ ଅଫିସ ଆଜି ବ୍ଲାକ୍ ଅଫିସରେ ପରିଣତ ହୋଇଛି, ଲୋକଟିଏ ନ୍ୟାୟ ପାଇବା ପାଇଁ, ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସରେ ତା'ର ସୁବିଧା ନେବା ପାଇଁ, ଭତ୍ତା ପାଇବା ପାଇଁ, ରାସନ କାର୍ଡ଼ ପାଇବା ପାଇଁ, ଚାଉଳ ପାଇବା ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି।
ভিডিও মানে যে ভুল ভাবে পক্ষপাতিতা করছেন কাহার চাপগ্রস্ত হয়ে পক্ষপাতিতা করছেন এসব কথা প্রতিবাদর স্বর আজ ভারতীয় জনতা পার্টি সমগ্র ওড়িশার উত্তোলিত করেছি এবং হাজার হাজার লোক যে ভাবে ঘর গোড় কাড়ি স্বতঃপ্রভূত ভাবে এ বিক্ষোভ প্রতিবাদে সামিল হচ্ছেন এর প্রতীত হচ্ছে যে আগামী দিনের ভারতীয় জনতা পার্টি ওড়িশা প্রদেশে সরকার গঠন করা যাচ্ছে লোকঙ্ক ভিতরে বিজু জনতা দল প্রতি ঘোর আক্রোশ ক্ষোভ রয়েছে যা কি আজর এই জন সমাগম পরিদর্শিত হয়েছে। ভদ্রক জেলার উদ্ধব চরণ রাউত রিপোর্ট সাই সত্য নিউজ।